ଆଜ୍ଞା କିଅଣଟା କହିବି ମାତ୍ର ଆମର ସବୁ ସରକାରର ଲୋକମାନେ ଆକିଆ କହିଛନ୍ତି କି ତମେ ଯୋଉ ସବୁ ସୁଟିଂ କାଢୁଛ ସୁଟିଂ କାଢୁଛ ବୋଲି ଯୋଉ ମିଡ଼ିଆରେ ହଁ ତମେ ଇସୁକୁ ଲୁକି ହସ୍ପିଟାଲ ଯାଇପାରିବନି କିଅଣ ମାଇସ୍ କି ସେଇଠି ଯୋଉ ଯୋଉ ପିଲାମାନେ ଆକା ପାଠ ପଢୁଛନ୍ତି ତାଙ୍କେ ଡିଷ୍ଟର୍ବ ହେବେ ଆଉ ସତ କଥା ପିଲାମାନେ ପାଠ ପଢୁଛନ୍ତି ଦେଶର ଭବିଷ୍ୟତ ଆଉ ଆମର ଲୋକମାନେ ବି ତାଙ୍କେ ସେଇଠିକି ଆଉ ଆଉ ଗଲେନି ହେଲେ ଆମ ଲୋକମାନେ ସିନା ଗଲେନି ତାଙ୍କ ଅଭିଭାବକ କିଅଣ ଯିବେନି ତାଙ୍କ ଅଭିଭାବକ ଗଲେ ପିଲାଙ୍କୁ ଛାଡ଼ିଲେ ତାପରେ ଏମିତି କିଅଣ ଘଟଣା ହେଲା ଯେ ଅଭିଭାବକ ମାନେ ଆସି ସ୍କୁଲରେ ପୁରା ତାଣ୍ଡବ କଲେଣି ହଁ ସେଇବା ଭାଉଜ କହୁଛନ୍ତି ଶୁଣୁନାହାନ୍ତି 11:30 ବେଳେ ଆମେ ଖବର ପାଇ ଆସିଲା ବେଳକୁ ପିଲାଙ୍କର କୋଶ୍ଚିନ୍ ନାହିଁ ଆଉ ବସିଛନ୍ତି ସବୁ ତାପରେ ଆସିଲା ପରେ ଏମିତି ଆମେ ହେଡ଼ମାଷ୍ଟରଙ୍କୁ ପଚାରିଲା ପରେ ସେ ହେଡ଼ମାଷ୍ଟର କହିଲେ ଯେ ଗଭର୍ଣ୍ଣମେଣ୍ଟର ପଇସା ନାହିଁ କୋଶ୍ଚିନ୍ ସେମିତି ପରୀକ୍ଷା ହେବ ହେଇଲୋ କ'ଣ କହୁଛ ଭାଉଜ ପ୍ରଶ୍ନପତ୍ର ନାହିଁ ଆଉ ସାର୍ କ'ଣ କହିଲେ ଏମିତି ଆମେ ହେଡ଼ମାଷ୍ଟରଙ୍କୁ ପଚାରିଲା ପରେ ସେ ହେଡ଼ମାଷ୍ଟର କହିଲେ ଯେ ଗଭର୍ଣ୍ଣମେଣ୍ଟର ପଇସା ନାହିଁ କୋଶ୍ଚିନ୍ ସେମିତି ପରୀକ୍ଷା ହେବ କେମିତି ହବ ନା ବ୍ଲାକ୍ ବୋର୍ଡରେ ଲେଖିବେ ତାପରେ ପରୀକ୍ଷା ଦେବେ ପିଲା ଆଉ ଆୟୋ କେଡ଼େ କଥା ହେଲା ବା ଏମିତି ବି କହୁଛନ୍ତି ମା ଗୋ ଆଜ୍ଞା ମୁଁ ଟିକେ ସ୍କୁଲ ନ ଯାଇ ରହିପାରିନି ମୁଁ ଟିକେ ଯାଉଛି ଏଇଟା ତ ବ୍ଲାକ୍ ବୋର୍ଡ ନୁହେଁ ହିମାଲୋ ଇଏ କିଅଣ କବାଟରେ କିଅଣ ଦେଖୁଛନ୍ତି ସାର୍ ଏ ଭାଇ ଏ ପିଲାମାନେ ଦେଖୁନ କିନ୍ତି ପାଠ ହେ ପ୍ରଭୁ ବାହାରଟା କିଅଣ ଏଡ଼େ ଚିକି ଚିକି ଆଉନାହାନ୍ତି ଆଉ ଟିକେ ବାହାର ଦେଖେଇ ଦଉଛି ଗଛ ଫୁର୍ଚ୍ଚ ନଗେଇକି ଇଏ କାନ୍ଥ ଫାନ୍ଥରେ କଲର୍ ଦେଇକି ଯେମିତି ଆକା ଚିକି ଚିକିଆ ସମାନ କରି ପକେଇଛ ମାତ୍ର ମନଟା ପୁରା ସିନ୍ଟା ପୁରା ଚିକି ଚିକିଆ ହେଇଯାଉଛି ହେଲେ ଭିତରକୁ ଗଲା ପରେ ଏ ପ୍ରେମିକା ଧୋକା ଦେଲା ଭଳିଆ ମନଟା ପୁରା ମୋର ପାମ୍ପଡ଼ ହରିଣୀକର ଗୁଣ୍ଡ ହେଇପଡ଼ିଲା ଆଏ ବାହାର ଏମିତି ଚିକି ଚିକି ଏଠି ବ୍ଲାକ୍ ବୋର୍ଡ ନାହିଁ ପାଠ ପଢ଼ିବାକୁ ପିଲାଙ୍କୁ ମାଷ୍ଟର କବାଟରେ ପ୍ରଶ୍ନ ଉତ୍ତର ନେଖୁଛନ୍ତି ହେଇଠି ଭାଉଜ ପୁଣି ଏଠି କହୁଛନ୍ତି କି ପ୍ରଶ୍ନ ବି ନାହିଁ ଆସିଲା ପରେ ଏମିତି ଆମେ ହେଡ଼ମାଷ୍ଟରଙ୍କୁ ପଚାରିଲା ପରେ ସେ ହେଡ଼ମାଷ୍ଟର କହିଲେ ଯେ ଗଭର୍ଣ୍ଣମେଣ୍ଟର ପଇସା ନାହିଁ କୋଶ୍ଚିନ୍ ସେମିତି ପରୀକ୍ଷା ହେବ କେମିତି ହେବ ନା ବ୍ଲାକ୍ ବୋର୍ଡରେ ଲେଖିବେ ତାପରେ ପରୀକ୍ଷା ଦେବେ ପିଲା ଆଉ ସେପର୍ଯ୍ୟନ୍ତ ବି କାଗଜ ଆସିନଥିଲା ଆମେ ଏଠି ବିଶୃଙ୍ଖଳା କରିବାରୁ ପଚାରିବାରୁ ସେ ସାଙ୍ଗେ ସାଙ୍ଗେ କାଗଜ ପାଇଁ ପଠେଇଲେ ତାପରେ ଆମେ ଥିବା ଅବସ୍ଥାରେ କାଗଜ ଯେତେବେଳେ ବଣ୍ଟା ହେଲା ଆମେ ସେଟାକୁ ବନ୍ଦ କଲୁ କୋଶ୍ଚିନ୍ ତ ନାହିଁ କାଗଜ ବଣ୍ଟା ହେବ କ'ଣ ପାଇଁ ସେତେବେଳକୁ ହେଲାଣି ଗୋଟେ ଟାଇମ୍ ପିଲାଙ୍କର ଆଉ ପରୀକ୍ଷା ଦେବାରେ ମୁଡ୍ ଅଛି ଆଉ ଗୋଟେ ବାଜିଲାଣି ଆଉ ପିଲାମାନେ କେମିତି ପରୀକ୍ଷା ଦେବେ ଆଉ ମନଟା ଥିବ ଆଉ ପିଲା ମନ ଆରେ ମନସ୍ଥ କରିକି ଆଇଥିବେ ମୁଁ ପାଠ ପଢ଼ିବି ଚି ପରୀକ୍ଷା ଦେବି ଟିକେ ଭଲରେ ନେଇକିବି ଗୋଟେ ବେଳ ପର୍ଯ୍ୟନ୍ତ ଏଠି ମାଷ୍ଟରମାନଙ୍କର ଢିଲା ଆଉ ପିଲାମାନେ କିଅଣ ପାଠ ପଢ଼ିବେ କିଅଣ ପରୀକ୍ଷା ଦେବେ ନାହିଁ ମାଷ୍ଟରମାନେ ବି ନିଜର ମାନେ ପିଲାଙ୍କୁ ଜାଗ୍ରତ କରିକି ଯେହେତୁ ପାଠ ପଢ଼େଇଛନ୍ତି ସିଏ ତାଙ୍କର କାମକୁ ଯେମିତି ହେଲେ ନିଭେଇବେ କହିକି କାନ୍ଥ ବାଡ଼ରେ ନେଖିଲେଣି ବାହ ପିଲା ଗୁଡ଼ିଏ ପଚାରିବା ବ୍ଲାକ୍ ବୋର୍ଡ ନାହିଁ ଏଇଠି ସାର୍ ତମକୁ ଏ ଖଟ କବାଟରେ ପାଠ ପଢ଼ିଲେଣି କିଏ ବାପ ବାପ ଏଇଠି ପିଲାମାନେ ପାଠ ପଢ଼ିବେ ନା କ'ଣ ପରୀକ୍ଷା ଦେବେନି ବୋଧେ ମୋତେ ଯାହା ଯେମିତି ନାଗିଲାଣି ମୁଁ ଜଣେ ଟିଚରଙ୍କୁ ଆକା ପଚାରିବି ସିଏ କ'ଣ କହୁଛନ୍ତି ଆମ ପ୍ରଶାସନ ଭିତରେ ଅବଗତ ଅଛି ଆମେ ଏ ଖବର ପାଇଥିଲୁ କମାଗଡ଼ରେ ଏମିତି ଗୋଟେ ଅଛି ଧର୍ମଶାଳା ବ୍ଲକରେ ତୁରନ୍ତ ଆମର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କହିଲୁ ଏବଂ ସେ ପ୍ରଧାନ ଶିକ୍ଷକ ବିଓମାନଙ୍କୁ ମଧ୍ୟ କୁହାଯାଇଛି ହେ ପ୍ରଭୁ କ'ଣ କହିବି ଆଜ୍ଞା ଏତେ ସବୁ କଥା ଭିତରେ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ଏଡ଼େ ସୁନ୍ଦରିଆ ଚିକି ଚିକିଆ ଏଇ ସ୍କୁଲ କରିଦେଇଛ କହୁଛ ସ୍ମାର୍ଟ ସ୍କୁଲ ସ୍ମାର୍ଟ ସ୍କୁଲରେ ତମ ଗାଁରେ କ'ଣ କବାଟରେ ପାଠ ପଢା ହେଉଛି ହଁ ଏଠି ଅଭିଭାବକ ମାନେ ଆସି କହୁଛନ୍ତି ଗୋଟେ ବେଳ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ବି ଆସିନି ଏଠି ପୁରା ଖେଳ ଲଗେଇଛ ଆଉ ମୁଁ ଟିକେ ସାର୍ ପଚାରେ ସାର୍ ଆପଣ କ'ଣ କହୁଛନ୍ତି ମୋତେ ମୁଁ ଆଉ କିଛି କହିବାର ନାହିଁ କ'ଣ କହୁଛନ୍ତି କୁହନ୍ତୁ ଅବଗତ ଅଛି ଆମେ ଏ ଖବର ପାଇଥିଲୁ କମାଗଡ଼ରେ ଏମିତି ଗୋଟେ ଅଛି ଧର୍ମଶାଳା ବ୍ଲକରେ ତୁରନ୍ତ ଆମର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କହିଲୁ ଏବଂ ସେ ପ୍ରଧାନ ଶିକ୍ଷକ ବିଓମାନଙ୍କୁ ମଧ୍ୟ କୁହାଯାଇଛି ଭବିଷ୍ୟତରେ ଏମିତି ହେବନି ଆମକୁ ତ ନିର୍ଦ୍ଦେଶ ଦିଆଯାଇଛି ସେଠି କୋଶ୍ଚିନ୍ ପେପର କରିବେ ସେମିତି 1 ନବମ 10 8 ନବମ ପିଲାଙ୍କ ପାଇଁ କରିବା ବ୍ୟବସ୍ଥା ଅଛି
ଏ ପ୍ରକାର ଏମିତି ଆଗକୁ ନ ହେବ ସେଥିପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି। ନା ସାର୍ ଆଉ କ'ଣ କହିବେ, ସାର୍ ଆମ ଭିତରକୁ ତ ବାହାରେ ମୁଁ ଏବେ ଦ୍ୱାରା ପଡ଼ିଗଲି, ମୋତେ ନା କ'ଣ ଗୋଟେ କହିବାକୁ ପଡ଼ିବ। ସାର୍ ଭାବିକି ତ ନିଶ୍ଚୟ କହିବେ, କିନ୍ତୁ ଯେଉଁଟା କହିବେ ଏବେ ସୁହା, କିନ୍ତୁ ସାର୍ଙ୍କର ଭିତରେ ଯେ କେତେ କ'ଣ ପୁରା କଲବଲ ହେଇଯାଉଥିବ, ଏଇ ଯେଉଁ ମିଡ଼ିଆ ଭାଇମାନେ ଯେଉଁ ନମ୍ବା କରିକି ରଖିଦେଇଛନ୍ତି ସବୁ ମାଇକ୍ରୋଫୋନ୍କୁ, ପାଲୁ ସାର୍ ପୁରା କହୁଥିବେ ଏମିତିଆ ଜିନିଷ ଧରା ପଡ଼ିବାର ଥିଲା। ଆମେ ଏଡ଼େ ସୁନ୍ଦର ଚିକି ଚିକିଆ ସ୍କୁଲ କରୁଛୁ, ଭିତରେ ବ୍ଲାକ୍ବୋର୍ଡ଼ ନାହିଁ, ପ୍ରଶ୍ନପତ୍ର ନାହିଁ, ସାର୍ କ'ଣ କହୁଛନ୍ତି ନ ସାର୍ଙ୍କର ତ ଅବସ୍ଥା ଢିଲା ହେଇଯାଇଥିବ, ସାର୍ କେଉଁ କହୁଛନ୍ତି ସାର୍ କୁହନ୍ତୁ। ଆମ ପ୍ରଶାସନ ଭିତରେ ଅବଗତ ଅଛି, ଆମେ ଏ ଖବର ପାଇଥିଲୁ କମାଗଡ଼ରେ ଏମିତି ଗୋଟେ ଅଛି ଧର୍ମଶାଳା ବ୍ଲକ୍ରେ। ତୁରନ୍ତ ଆମର ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ କହିଲୁ ଏବଂ ସେ ପ୍ରଧାନ ଶିକ୍ଷକ ବିଓମାନଙ୍କୁ ମଧ୍ୟ କୁହାଯାଇଛି ଭବିଷ୍ୟତରେ ଏମିତି ହେବନି। ଆମକୁ ତ ନିର୍ଦ୍ଦେଶ ଦିଆଯାଇଛି ସେଠି କ୍ୱେଶ୍ଚିନ୍ ପେପର୍ କରିବେ, ସେମିତି ୱାନ୍ ନବମ ଦଶମ ଅଷ୍ଟମ ନବମ ପିଲାଙ୍କ ପାଇଁ କରିବା ବ୍ୟବସ୍ଥା ଅଛି। ଏ ପ୍ରକାର ଏମିତି ଆଗକୁ ନ ହେବ ସେଥିପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି। ସାର୍ ଆପଣ ଆପଣଙ୍କର ଚେୟାର ପାଇଁ ପୁରା ଯୋଗ୍ୟ, ବିଶ୍ୱାସ କରିବେ ଏମିତିଆ କଥା କହିପାରୁଛନ୍ତି ବୋଲି ଆପଣ ଚେୟାରରେ ବସିଛନ୍ତି, କିନ୍ତୁ କାମ କରୁନାହାନ୍ତି। ଯଦି କାମ କରିଥାନ୍ତେ ତାହେଲେ ସ୍କୁଲରେ ଏଇଭଳିଆ କଥା ଘଟିବା ମାନେ ବିଲୁଗୁଲୁ ଆକା ହେଇନଥାନ୍ତା। ଜାଣିଛନ୍ତି ଏ ଜାଗା କେଉଁଠି? ଆଜ୍ଞା, ଇଏ ହେଉଛି ଯାଜପୁର ଧର୍ମଶାଳାର ଘଟଣା, ଆଉ ସ୍କୁଲର ନାଁ ହେଉଛି ହେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟ। ତାର ଅବସ୍ଥା ଆପଣମାନଙ୍କର ଆଖି ସାମ୍ନାରେ। ଆଜ୍ଞା, ଏମିତି ଯଦି ପିଲାମାନଙ୍କର ଭବିଷ୍ୟତ କାନ୍ଥ ବାଡ଼ରେ ଗଢ଼ା ହେବାର ଅଛି, ଆଉ 5T କରିକି ଏ ଚିକି ଚିକିଆ ସ୍କୁଲ ସ୍ମାର୍ଟ ସ୍କୁଲ କରିବାର ମାନେ ତାତ୍ପର୍ଯ୍ୟ କ'ଣ ସେଇଟା ଆଜ୍ଞା ମୁଁ ବୁଝିବନି। ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଏ ଭିଡ଼ିଓକୁ ଦେଖିଲି ମୁଁ ତାଟକା ହେଇଗଲି ଯେ କିଏ ଥଟା ମଜାରେ ବୋଧେ ବୋଲେ ସେଇଠି ଲେଖୁଛନ୍ତି, କିନ୍ତୁ ସତରେ ପିଲା ପାଠ ପଢ଼ିକି ପରୀକ୍ଷା ଦେବେ ବୋଲି ସାର ଆଜ୍ଞା ସେ କବାଟରେ ଆଜ୍ଞା ଲେଖୁଛନ୍ତି, କ'ଣ କହିବେ ଆପଣ ନିଜେ ଭାବିଲେ। ଆସିଲା ପରେ ଏମିତି ଆମେ ହେଡ଼ମାଷ୍ଟରଙ୍କୁ ପଚାରିଲା ପରେ ସେ ହେଡ଼ମାଷ୍ଟର କହିଲେ ଯେ ଗଭର୍ଣ୍ଣମେଣ୍ଟର ପଇସା ନାହିଁ, କ୍ୱେଶ୍ଚିନ୍ ସେମିତି ପରୀକ୍ଷା ହେବ, କେମିତି ହେବ ନା ବ୍ଲାକ୍ବୋର୍ଡ଼ରେ ଲେଖିବେ ତା'ପରେ ପରୀକ୍ଷା ଦେବେ ପିଲା। ଆଉ ସେ ପର୍ଯ୍ୟନ୍ତ ବି କାଗଜ ଆସିନଥିଲେ, ଆମେ ଏଇଠି ବିଶୃଙ୍ଖଳା କରିବାରୁ ପଚାରିବାରୁ ସେ ସାଙ୍ଗେ ସାଙ୍ଗେ କାଗଜ ପାଇଁ ପଠାଇଲେ, ତା'ପରେ ଆମେ ଥିବା ଅବସ୍ଥାରେ କାଗଜ ଯେତେବେଳେ ବଣ୍ଟା ହେଲା ଆମେ ସେଇଟାକୁ ବନ୍ଦ କଲୁ, କୋଶ୍ଚିନ୍ ତ ନାହିଁ କାଗଜ ବଣ୍ଟା ହେବ କ'ଣ ପାଇଁ, ସେତେବେଳକୁ ହେଲାଣି ଗୋଟେ ଟାଇମ୍, ପିଲାଙ୍କର ଆଉ ପରୀକ୍ଷା ଦେବାରେ ମୁଡ୍ ଅଛି। ଆଜ୍ଞା ମୋତେ ତ ଆଜ୍ଞା କ'ଣ ପାଇଁ ନାଗୁନି, ଆପଣଙ୍କୁ ନାଗୁଛି କିଏ ମାତ୍ର 5D ଯେଉଁ ଯୋଜନାଟା ହେଇଛି, 5D ଯେଉଁ ଯେଉଁ ଯୋଜନା ଗୁଡ଼ା ହେଇଛି କି ସ୍ମାର୍ଟ ସ୍କୁଲ, ଏ ସ୍ମାର୍ଟ ସ୍କୁଲରେ କ'ଣ କବାଟରେ ପାଠ ପଢ଼ା ହେବ କିଏ, ଏଇଟା ଗୋଟେ ମଝିରେ ଗୋଟେ ବାହାର କରିଛନ୍ତି ବୋଧେ, ଆଉ ନହେଲେ କେମିତି ହେଇଥାନ୍ତା। ଛି ଛି, ଏଇସବୁ ଦୃଶ୍ୟ ଦେଖିଲେ କେବଳ ଲଜ୍ଜା ଲାଗୁଛି, ଆଉ ଆଜ୍ଞା କିଛି ନାହିଁ।